କଟକ ସହରରେ ଆଜି 18 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଛି। ଏଥିପାଇଁ ସହରର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ଼ର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର 18ରୁ ଉର୍ଦ୍ଧ ଓ 44 ବର୍ଷରୁ କମ୍ ଯୁବକଙ୍କୁ କରୋନାର ସୁରକ୍ଷା କବଚ କୁହାଯାଉଥିବା କୋଭିଡ଼ ଟିକା ଦେବା ପାଇଁ ମେ ମାସ 1 ତାରିଖରେ ସ୍ଥିର କରିଥିଲେ। ହେଲେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଟିକା ନଥିବାରୁ ଏହି ଟିକାକରଣ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଛି। ଏହା ପୂର୍ବରୁ ଯୁବକମାନେ ଅନ୍ଲାଇନ୍ ମାଧ୍ୟମରେ ଟିକା ନେବା ପାଇଁ ଆବେଦନ କରିଥିଲେ ଆଉ ତାପରେ ସେମାନଙ୍କ ନାଁ କୋଭିଡ଼ ଟିକା ପାଇଁ ତାଙ୍କ ନାମ ପଞ୍ଜୀକରଣ ହୋଇଥିଲା। ମିଳିଥିବା ପଞ୍ଜୀକରଣ ନମ୍ବର ଅନୁସାରେ ଆଜି ସେମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ଟିକା ନେଇଥିଲେ। କୋଭିଡ଼ ଟିକା ନେବା ପରେ ବେଶ୍ ଖୁସି ଓ ସୁରକ୍ଷିତ ମଣିଛନ୍ତି ଯୁବକେ। ମୁଁ କୋଭିଡ଼ଶିଲ୍ଡ ଭ୍ୟାକ୍ସିନ୍ ନେଇଛି। ଏଠି ପ୍ରୋସେସ୍ ବହୁତ ସିମ୍ପଲ୍ ଅଛି, ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି, ତାପରେ ଏଇଠି ଆସିକି ଏଇଠି ବି ସିମ୍ପଲ୍ ପ୍ରୋସେସ୍, ଖାଲି ଆଧାର କାର୍ଡ଼ ଦେଖାଇଲେ ସେମାନେ ଜଲ୍ଦି ଜଲ୍ଦି, କିଛି ୱେଟିଂ ଲାଇନ୍ ବି ନାହିଁ, ତ ବହୁତ ଜଲ୍ଦି ହେଇଯାଉଛି।